किशोर भाईना मटन चलती एटी भाईना भी अच्छा मटन बढ़ाबड़ी चलती देखो आसला मटन अरुआ मुझे मगेज अरुआ सालाड मटन आउ प्रियार चिकेन जदि आम रेटिंग देवु ताले 10 रु मुझे किशोर भाईना बोलते आम जो कुल्फी दुकान सहित पूरा डील हो नमस्कार जयजनाथ आपंती अच्छा आशा करते हैं भल थी आ गए फ्रेश ब्लग आप बहुत बहुत स्वागत आज कह पूरा फाइनाली मुझे पहुँचुची किशोर भाईना पाक आपंकर बहुत सारा कमेंट आसा भाई प्लीज जा किशोर भाईना मटन रिव्यू कर आसतु पूरा मो मुंड पूरा टीण करदे आपने तो आज आम दिन बाहर छु आज हूँ बुधवार फिर घर किसी मुझे आउ आणवानी जावा टे खाई देखा कमी कौन लगुच ठीक अच्छे मुझे गोटे थर जा गुलाइंग सहित से बेस फुड रिव्यू मैंने परफेक्टली मैंने एत कहून जस्ट गोटे जाइए गोटे ब्लग्रे भाई गलु जस्ट खाई पलैसलु से पुराना दुकान था एवं तो नुआ दुकान मुझे बोलते दी थर ही आपको मिसेक दी थर हम मुझे भी खाई गोटे थर से खाई आज गोटे दिन खाइबी ठीक अच्छे आज हूँ बुधवार पाखा साढ़े एगार खेला मुझे जल्दी जल्दी भारी पड़ोस क्या भिड़ प्रबल होरी भी जाऊँच आज से छोट छुआ फिर बस गोटे एक्सट्रा चेयर भी दरकार ना बहुत भिड़ हेल्ला असुविधा हाँ इतने कहली ना जल्दी बाहर जाए जल्दी बाहर जा बारटा पंद्रह मिनट गरम गरम मटन टे बाहर दे आसा देखिए कम लगुच आउ मेन कथा कौन कहे खोला कथा कहूँ मुझे ये जगह टी रिव्यू करा मुझे चाहू नी कहीं किए कौन भल किए कौन खराब तापर टेस्ट बोलते एपट सपट रोज बेले बेले तो ठीक अच्छे आज जो मुझे जहाँ आज मत लगे से जिन आपँ कह ठीक अच्छे आज आम जहाँ भी लगे आपँ से कालीपे भल हो पारे खराब हो पारे मुझे कि आज कथा मुझे कहीदेवी ठीक अच्छे तो भिडियो आगे देखते जब भल लगे निश्चय लाइक करेंगे सेयर करेंगे बोलिए आउ गए मजा जिनस मोर कान फुलटा आज सका गली पड़ता है मैंने पर आखि को मानिया पड़ो पर मो भाई आखि मैंने एक्चुअली कह कथ न प्रियार आखि जानते दोष अच्छे दस हाथ पिंधुची आउ मुझे खोला कथा मुखापाखि टेन क्लास कंप्यूटर यूज कर सब मैंने ग्लास भी यूज करनी आगे भाव ग्लास यूज करी कि मो आखि रेडी अच्छे मतलब दूर जिन बहुत जल्दी देखा जाए प्रिया जो देखा जाए टे आर भी से भाई छुट्टिया जिस के खोज खाजी कि बाबा ये बाबार कह रखी तू पाइ ना हाँ थैंक यू किन ओल्ड जी देख मार्च स्टार्ट है जीवो कि गरम भाई कल रात्रि हमें सोई पेलु निजर गरम लागला ना ओडे एसी जेम दिला आनिया पड़ मत लागला अरे हे हम भूल रे पड़ैले रे आगु को हे हम आचा जी बेरो राइट साइड जोर थला हम पड़ैलानी कोन कहलो एडा होजी कॉलेज स्टेडियम फेर बे उटन मारि के पड़ जा पड़ो अरे से ऑटो बसर बाड़े देले साइंस से गोटे एक्सीडेंट से भाई जन अटो पचर बाड़ी से अटो ही पड़ेगा आगे ना ना अटो रही गला ये बाड़ी दे पचटे ओहो से ठीक अच्छे तो ठीक अच्छा टिके टिके दुर्घटना आउ टे मझे पड़ जाता भाई मुझे ब्रेक मारे असुविधा होता था मुझे तेज डाण करदेली मो गाड़ी स्लो थी मुझे करदेली मो गाड़ी स्पीड थी असुविधा होता था बुझल तो सहीटा हूँ कथा ये धीरे धीरे जो ठीक यही अटोटा यही अटोटा हेला देख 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 लेफ्ट कंडक्टर देखी देख डाण जाऊला सड़क खाले माड़ दरकार गालुआटा सतर हाँ देखो लेफ्ट इंडिकेटर दिखाई से बुढ़ा लोकटा पड़गला टे सब ओल्ल गले देखी था सहीटा भी देख लानी पलैला मानने से मैंने कस्टमर देखते साइंस रही जाती अरे टे आगू नहीं रखुन कौन असुदा होगा कहे पचपटे पर गाड़ी देखना ना गाड़ी कौन आसा ना सहीटा देखा हाँ हाँ जो मछ कौन दी कौन कहते जो पानी रही कौन जलपरी देख ना शो हो सब राशि गोटे गोटे सिंह राशि ये वृष गला यहाँ कौन राशि यहाँ वृष एटा कौन जानवन कौन मिथुन कर्कट तो राशि गला मो राशि सिंह राशि प्रिया तोर बाणी बे राशि ना कौन ये गोटे गोटे गेट ना कि आम जी कै आसीगला देख यहाँ हूँ किशोर भाईना मटन देख लु प्रिया के आसीन है प्रिया कहला चल जी गोटे खाया तो से प्रिया पे खास कर किशोर होटल एंड फास्ट फूड अच्छा बस ओ फटो टा लगे मुझे सतरे बस जल्दी चल जल चल जल चल भिड़ जल्दी चल जल्दी टाइम बेस है बेस भिड़ ना ना बारटा पंद्रह अथ गाड़ी फाड़ी लगेगा किशोर भाईना मटन चलती ये भाईना भी अच्छा सब किसी रेडी होगा चल
ମଟନ ବଢ଼ାବଢ଼ି ଚାଲିଛି। ଦେଖନ୍ତୁ ଟୋକନ ରେଡ଼ି ପୁରା, ଆମ ଭାଇ ବି ଅଛନ୍ତି ସାଇଡ଼୍ରେ, ଭାଇ ଚିନ୍ଦେଲେ ବି ମାସ୍କ ପିନ୍ଧିକିରି ବି ଚିନ୍ଦେଲେ ଏଇଠି ବସ ପଡ଼ ରେଡ଼ି ନିଅନ୍ତୁ। ଚିକେନ୍ ଗୋଟେ ହାଫ୍, ମଟନ୍ ହାଫ୍। ବାସ୍ନା ଭଲ ହେଉନି? ହଁ ନାଇଁ ବାସ୍ନା ଜଣା ପଡ଼ିଯାଉଛି, ଭଲ ହେଉଛି। ଯେମିତି ମଟନ୍ ଯେମିତି ବାସ୍ନା ହେବା ତେମିତି ହେଉଛି ନା। ଦେଖନ୍ତୁ ଆସିଗଲା ମଟନ୍, କଂସା ହଉ ନା କ'ଣ, ଛୋଟ କଂସାଟା ହଉ। ଆଜ୍ଞା ଆଜ୍ଞା ସାର୍ ନମସ୍କାର। ଆଜ୍ଞା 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 ପଳେଇଲୁ ଟିକେ ଖାଇବା ପାଇଁ ଆଉ। ଭାଇ ଅରୁଆ ଅଛି କି? ଭାଇ ଅରୁଆ ଅଛି? ଅରୁଆ ଅରୁଆ ନାହିଁ କରି ମମ କରିଦେ, ମମ କରିଦେ। ହଁ ଅରୁଆ, ତୋର ଅରୁଆ ନେଉଛୁ ନା? ଅରୁଆ ଦୁଇଟା। ଆଜ୍ଞା ଆଜ୍ଞା ଯା, ଆପଣ ଘରଟା ଏଇଠି ବୋଧେ ସମ୍ବଲପୁର? ବଢ଼ିଆ ଯାଇଥିଲେ ମୁଁ ସବୁ ଦେଖି। ଆଜ୍ଞା ଆଜ୍ଞା ତ ଦେଖନ୍ତୁ ମଟନ୍ ମିଳି ଆସିଯାଇଛି, ଅରୁଆ ମୁଁ ମଗେଇଛି, ଅରୁଆ ସାଲଡ଼ ତାପରେ ମଟନ୍ ଆଉ ପ୍ରିୟାର ଚିକେନ୍। ଆଉ ମାନେ ଆମେ ମିଶେଇକି ଖାଇବୁ, ବେଶୀ ମଟନ୍ ଖାଇବୁନି ବୋଲି ଏତେ ମଟନ୍ ଗୋଟେ ଚିକେନ୍ ଗୋଟେ ମଗେଇଛୁ ଆଉ, ମିଶେଇକି ଖାଇଦେବୁ। ଏଇଟା ହେଉଛି ଚିକେନ୍ ଆଉ, ଚାରି ପାଞ୍ଚ ପିସ୍ ରହୁଛି। ପରେ ତୁ ବସିବୁନି ଏଠି, ପରେ କୋଲ୍ଡରେ ବସି ଖାଇବ। ଶୁଣେ ଗୋଟେ କାମ କର, ଚିକେନ୍ ଝୋଳଟେ ଏ ମଟନ୍ ଝୋଳଟେ ଖା, ଆରେ ଏ ଦୁଇଟେ ଖା ରେଡ଼ି। ଆଉ ଭଲ ଗ୍ରେଭି ଅଛି, ପୁରା ଥିକ୍ ଗ୍ରେଭି ଆଉ କ'ଣ, ଆଳୁ ଗୋଟେ ଛୋଟ ଆଳୁଟେ ଆଉ ମଟନ୍ ପାଖାପାଖି ଦେଖନ୍ତୁ ଦୁଇଟା ଆଳୁ, ଏକ ଦୁଇ ତିନି ଚାରି ପିସ୍ ମଟନ୍। ଆଉ କେମିତି ଲାଗୁଛି ଫାଷ୍ଟ ବାଇଟ୍? ହଁ ଭଲ ଅଛି, ଦେଖିବା କେମିତି ଲାଗୁଛି। କିଶୋର ନା ମଟନ୍ ଫାଷ୍ଟ ବାଇଟ୍ ମଟନ୍ ପିସ୍ ଭଲ ଅଛି, ଚବି ଚବି ଅଛି ଅଛି ଭାଇ। ଲୋକ ଦେଖନ୍ତୁ ମାନିବା ପଡ଼ିବ ପୁରା ଫିଲ୍ ଅପ୍, ଆମ୍ବିଏନ୍ସ ବହୁତ ବଢ଼ିଆ, ପୁରା ଲାଇଟ୍ ଫାଇଟ୍ ମାରିକି ପୁରା ଛିଞ୍ଚ କରିଦିଅନ୍ତି ଆଉ, ଭଲ ଅଛି। ଆମର ଏଠି ଗୋଟେ ଗଗସୁନ ଭାଇ ଦେଖା ହେଇଗଲେ ଫ୍ରଣ୍ଟରେ, ନାଁ କ'ଣ? ଲିପୁନ, ଲିପୁନ ପାରାଦୀପର ରେଡ଼ି ରେଡ଼ି। କିଶୋର ଭାଇନା ବୋଧେ ଗଗସୁନରୁ ବୋଧେ, ହଁ ଆଙ୍କର ବାଲିକୁଦା, ଆମର ତ ନିଅନ୍ତୁ ପୁରା ପାଖାପାଖି ଆଉ, କରିକି ବୁଝେଇ ବୁଝେଇ ଲାଷ୍ଟକୁ ଚେୟାର ବସିଲା। କ'ଣ ଆଳୁ ଭତଟା ଆସିବ ନା କ'ଣ, ନା ବାଇଗଣ, ବାଇଗଣ ଆଳୁ ଚକଡ଼ା ଗୋଟେ ଆସିଛି ଆଉ, ନା ନା ଖାଇବି ସ୍ପାଇସି ଅଛି ଆଉ। ମୁଁ ଅରୁଆ କହୁଥିଲି, ଭାଇ ଭୁଲ ଉଷୁନା ଦେଇଦିଅନ୍ତି, ଆଜି ଉଷୁନା ଅରୁଆ ଦୁଇଟା ପେଟକୁ ପଳେଇଲା ଆଉ। ରେଡ଼ି ରେଡ଼ି ବାସ୍, ଚର୍ବିଟି ଏକ୍ସଟ୍ରା ମଗେଇଥିଲି, ଚର୍ବି ମଗେଇଲି ଏଇଟା କ'ଣ ଦେଇଦିଅନ୍ତି। ଭାଇମାନେ ଖାଇବା ଖତମ, ଦେଖନ୍ତୁ ଗହଳି। ତୁ ତୁ କହ କ'ଣଟା ଦରକାର, କ'ଣ ଭାଇ ଡାକୁଛି, କ'ଣ ଦରକାର କହ, ଗୋଟେ ଦେଲ ଭାଇ ରାବିଡ଼ି ଖାଇବୁ, ଏଇଟା ଭଲ ଲାଗିବ ନା? ହଁ ଏଇଟା ବଢ଼ାଲି, ଖୋଲନି ଭାଇ ସେମିତି ଦେଇଦିଅ, ବାସ୍ ବାସ୍। ତୁ ଖାଇବୁ ନି? ହଁ ମୁଁ ଜାଣିଥିଲି ତୁ ହଁ କରିବୁ ବୋଲି, ହଁ ଦେଇଦିଅ ଆଉ ଦୁଇଟା ଦେଇଦିଅ, ଆଉ ଦୁଇଟା ଦେଇଦିଅ ଭାଇ, ତମେ ଠିକ୍ ଜାଗାରେ ଲଗେଇଛ ଆଉ। କିଶୋରମାନଙ୍କର ରାଗ ଲାଗୁଛି ଝୋଳଟା, ରାଗ ଖାଇଲା ମାନେ କି ଗୋଟେ ଆଇସ୍କ୍ରିମ୍ ଖାଇବ ଆଉ, ଦେଖ କରି ଦେଖ ଏକା ଧରି ଧରି ଯାଉଛି ଆଇସ୍କ୍ରିମ୍, ବଡ଼ ପିଲା ହେଇଗଲା ନା ସେ ବାଲି ବସିଲା। ହଁ ଚାଲ ଗାଡ଼ି ଚାଲ ବାଲି ଦେଖିବା ଚାଲ। ମୁଁ ଭାବୁଛି କିଶୋର ଭାଇନା ବୋଧେ ଆମର ଯେଉଁ କୁଲ୍ଫି ଦୋକାନ ସହିତ ପୁରା ଡିଲ୍ ହେଇଯାଇଛି ଆଉ, କାହିଁକିନା କିଶୋର ଭାଇଙ୍କର ଯେଉଁ ବିହେଭିଅର୍ ପୁରା ରାଗ ହେଲା, ମୋର ଏଗୁଡ଼ା ସବୁ ପଡ଼ୁଛି, ମାନେ ଖାଇହେବ ଏତେ ବି ରାଗ ନୁହଁ, ଯାହାକୁ ଯିଏ ଜମା ବି ରାଗ ଖାଉନି ତ ରାଗ ଲାଗିବ ନା କ'ଣ। ଭାଇ କ'ଣ କହିବି, ଭିତରେ ପାଖାପାଖି ବୋଧେ ଏକାଥରେ ଯଦି ପଚାଶ ଜଣ ବସିଥିବେ ନା, ତାଦୂରୁ ତିରିଶ ପଇଁତିରିଶ ଜଣ ଆମ ଭିୟର୍ସ ହେଲା, ମାନେ ତା ଦୂର ସବସ୍କ୍ରାଇବର୍ ବି ଅଛନ୍ତି, ମାନେ ସବୁ ଭିଡ଼ିଓ ଦେଖନ୍ତି ହେଲା। ଆଉ ବହୁତ ଖୁସି ଲାଗିଲା, ବହୁତ ଲୋକ ଦେଖାହେଲା, ମୁଁ ଜାଣିଥିଲି ଏଯାକୁ ଆସିବେ 100% ବହୁତ ଲୋକ ଦେଖାହେବେ, ତ ସମସ୍ତେ ଅପେକ୍ଷା କରିଥିବେ ରିଭ୍ୟୁ ପାଇଁ, ତ ମୁଁ କହିଦେଉଛି ବହୁତ ଭଲ ଥିଲା। ଦେଖନ୍ତୁ ସିମ୍ପଲ୍ ୱେରେ ଗୋଟେ କହୁଛି, ମାନେ ଏମିତି ଥିଲା ଯଦି ମୁଁ ଏ ପାଖାପାଖି ରହିବି ତାହେଲେ ମୁଁ ଆରାମସେ ରେଗୁଲାର ଆସି ଖାଇପାରିବି, ଯଦି ମୁଁ ଯେକୌଣସି ଅଫିସିଆଲ କାମରେ ଯଦି ପାଖାପାଖି ରହୁଛି ତାହେଲେ ମୁଁ ଏଠି ଆସି ଖାଇପାରିବି, କିନ୍ତୁ ଯଦି ମୁଁ ଦୂରରେ ଅଛି ତାହେଲେ ମୁଁ ତେଲ ପକାଇକି ଆସିବିନି ଖାଇବା ପାଇଁ,
ବୁଝିପାରିଲେ କ'ଣ କହିବାକୁ ଚାହୁଁଛି, ପଇସା ଅନୁସାରେ କ୍ୱାଲିଟି, ଇଏ ନେଉଛନ୍ତି 150 ଟଙ୍କା, ଚିକେନ୍ଟା 100 ଟଙ୍କା, ଇଏ ହେଲା 150 ଟଙ୍କା। ଚିକେନ୍ 100 ଟଙ୍କାରେ ପୁରା ମସ୍ତ ଅଛି, ପୁରା ମସ୍ତ। 4 ପିସ୍ ନା 5 ପିସ୍ ଥିଲା ଚିକେନ୍, ବଡ଼ ବଡ଼ ସାଇଜ୍ ଚିକେନ୍ କହିଲେ ପୁରା ବୋବାଲ ଅଛି ହେଲା, କିଛି ଖରାପ ନାହିଁ, ଟିକେ ସ୍ପାଇସି ଅଧିକା ଲାଗିବ, ଠିକ୍ ଅଛି। ଯେଉଁମାନେ ରାଗ ଖାଉନାହାନ୍ତି ତାଙ୍କୁ ଟିକେ ଅଧିକା ରାଗ ଲାଗିବ ରେ, ଆଳୁ ବଟା ରହିଲା, ରାଗ ହେଇଯାଇଥିବ କହିହବ କି, ନିଆଁ ପାଣି ପବନ କଥା ଆଜି ରାଗ ହେଇଯାଇଥିବ, ମତେ ସେଥିପାଇଁ ରାଗ ଲାଗିଲା, କାଲି ଯେତେ ରାଗ କମ ହେଇଥିବ ସେମିତି ତ କହିହବନି। ନାଇଁ ଯଦି ଭିଡିଓ ଦେଖନ୍ତୁ ଟିକେ ରାଗଟା ଟିକେ ଯଦି ବଢି ଯାଇଛି ଟିକେ କମେଇ କରିବ, କାରଣ ସମସ୍ତେ ଖାଇପାରିବେ, ଛୋଟ ଛୁଆ ବିଲକୁଲ ଖାଇପାରିବେନି, ସେଟା ହେଲା ଜିନିଷ। ଆଉ ମତେ ତ ରାଗ ଭଲ ଲାଗେ, ମୁଁ ପୁରା ଉଡ଼େଇଦେଲି। ଚିକେନ୍ ମିଲ୍ ପୁରା ବୋବାଲ ହେଲା, ବୋବାଲ କହିବାନି ବୁଝିପାରିଲେ, ପଇସା ଅନୁସାରେ କ୍ୱାଲିଟି ବହୁତ ଭଲ ଅଛି ଚିକେନ୍ ଜିନିଷ। ଆଉ ଚିକେନ୍ ତ ଲୋକ କହିପାରିବେନି ଖାସି କି ମେଣ୍ଢା କି କଣ, ଚିକେନ୍ ନା କି ଆପଣ ବହୁତ ଭଲ କହୁଛନ୍ତି, ଇଏ ସିଏ ସେମିତି ନୁହଁ। ମାନେ ମଟନ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଡିସ୍ ଥାଏ, ଚିକେନ୍ ଡିଫରେଣ୍ଟ ଡିଫରେଣ୍ଟ ଡିସ୍ ଥାଏ, ଆମେ ଭାବିବା ମୁଁ ଭୋଜି ମଟନ ଯାଇକି ସେଠି ଖାଇବି 150 ଟଙ୍କାରେ ସେଇଟା ହେଇପାରିବ। ତ ଆମେ ଏଇଟା କୁହାଯାଉ ଘରେ ରୋଷେଇ, ଘରେ ମଟନ ଯେମିତି ଆମେ ତ ଆଗରୁ କେବେ ଖାଇନୁ, ଶୁଣିଛୁ ଝୋଳ ଅଲଗା, ପାଣି ଝୋଳ ଅଲଗା, ମଟନ ଅଲଗା, କିନ୍ତୁ ଆଜି ମୁଁ ଯାଇଥିଲି ଦେଖିଲି କ'ଣ ଝୋଳ ତାଙ୍କର ଗ୍ରେଭି ଠିକ୍ ରହୁଛି, ଯେତିକି ମୋଟା ରହିବା କଥା ସେତିକି ରହୁଛି, ଆଉ ଚିକେନ୍ ପିସ୍ ବି ଭଲ ଥିଲା, ଭଲ ଲାଗିଲା, ମତେ ଟିକେ ରାଗ ଲାଗିଲା। ଆଉ ମଟନ କଥା କହିଥିଲି 150 ଟଙ୍କା ମଟନ କିଛି ଖରାପ ନାହିଁ ହେଲା, ଖୋଲା କଥା। କେତେ ପିସ୍ ଦେଇଥିଲେ? 4 ପିସ୍ ମଟନ, ତା ଦେହରେ ଝୋଳ ଚର୍ବି ଆଳୁ ଆଳୁ 2 ପିସ୍, ତା ସହିତ ଭାତ ରହିଲା। ଭାତଟା ମୁଁ ଦେଖିଲି ସେ ଭାତ କ୍ୱାଲିଟି ଯାହା ବି ହଉ ହେଲା, କିନ୍ତୁ ଭାତଟା ଏ ଭାତଟା ପେଟ ଖରାପ କରିବନି, ବୁଝିପାରିଲି ପିଲା, ଏ ଭାତଟା ଜଲ୍ଦି ହଜମ ହେଇଯିବ ହେଲା, ସେଇଟା ଜିନିଷ ହଁ ଭଲ ଲାଗିଲା। ଆଉ ସାଲାଡ଼ଟା ଦହି ପୁରା ପକେଇ ଦେଉଛନ୍ତି ବଢିଆ, ସାଲାଡ଼ ପଛରେ ମାଗ, ଭାତ ପଛରେ ମାଗ, ଝୋଳ ପଛରେ ମାଗ, ଏଠୁ ଝୋଳ ବାହାରିଗଲାଣି, ତ ଏସବୁ ଜିନିଷ ହେଲା। ନରୁଲା କୁଲ୍ଫି ବେଷ୍ଟ, ନିଜର ଖାଇକି ମୋର ଫେର ଖାଇଲାଣି ହେଲା। ହଁ ଆଉ ଗୋଟେ ଜିନିଷ ଆପଣମାନେ କମେଣ୍ଟ କରନ୍ତି କି ଭାଇ ତମେ ଜୀବନରେ ଯାଉଛ ଭଲ କହୁଛ, ଭଲ କହିବି ନା କ'ଣ ଖରାପ କହିବି, ଗୋଟେ ଲୋକ ଏତେ କଷ୍ଟ କରି ତା ପରିବାର ଚଳାଇବା ପାଇଁ ସିଏ ସକାଳୁ ଯାଇକି ମଟନ ଆଣିକି ରୋଷେଇ କରିକି ରେଡ଼ି କରିଦେବ, ମୁଁ ମୋର ଯିବି କ'ଣ, ମୁଁ ଫୁଡ଼ ବ୍ଲଗର ନା ଫୁଡ଼ ଇନ୍ସପେକ୍ଟର, ଯାଇ କହିବି ଏଇଟା ଭଲ ନାହିଁ ସେଇଟା ଭଲ ନାହିଁ, ମୁଁ ଯେଉଁ ଜିନିଷଟା ଅଛି ସେଇ ଜିନିଷକୁ ନେଇକି କହିବି, ନା ହଁ ଏଇ ଜିନିଷଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ନାଇଁ ଏଇ ଜିନିଷଟା ଆଉ ଟିକେ ବାସ୍ନା ହେଉଛି ଭଲ ହେଲା, ମଟନ ବାସ୍ନା ହେଉଛି, ଏଇ ଜିନିଷ ଟିକେ ଭଲ ହେଇଥିଲେ ଭଲ ହେଇଥିଲା। ନା ହଁ ଯଦି ଅବେ 200 ଟଙ୍କା ଜିନିଷକୁ ଜଣେ 500 ଟଙ୍କା ନବ ତାକୁ ମୁଁ କହିବିନି, ତାକୁ ତ ମୁଁ ଛାଡ଼ିବିନି ଟୋଟାଲ, ମୋତେ ଯାହା ଲାଗିଲା ମୁଁ କହିଦେଲି, ମୁଁ କେବେ କାହାକୁ ପଚାରିନି ଆପଣଙ୍କୁ କ'ଣ ଲାଗେ କ'ଣ ନାହିଁ ଇଏ କହିବିନି, ଅବେ ମୁଁ ଏଠି ଯାଇକି କହିବି ଭାଇ ଆପଣଙ୍କୁ ଭଲ ଲାଗୁଛି, ନା ମୋତେ ଭଲ ଲାଗୁଛି, ମୁଁ 10 ବର୍ଷ ହେଲା ଖାଉଛି, ମୁଁ 20 ବର୍ଷ ହେଲା ଖାଉଛି, ସମସ୍ତେ କହିବେ, ମୁଁ ସେଠି କହିବି ମୋତେ ଭଲ ଲାଗିଲାନି, ସେଇଟା କ'ଣ ହେଲା, ତ ମୁଁ ମୋର କ'ଣ ମୋତେ ଯାହା ଲାଗେ ମୁଁ ଏଠି କୁହେ, ମୁଁ କାହାକୁ ପଚାରେନି, ହଁ ହୁଏତ କାଲି ଭଲ ହେଇପାରେ କାଲି ଆହୁରି ଖରାପ ହେଇପାରେ, ସେଇଟା ଭାଇ ତାଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କ ବେପାର କେମିତି କ'ଣ ସେ କରିବେ, ଠିକ୍ ଅଛି। କିନ୍ତୁ ମୁଁ ମୋର ଆଜି ଯାହା ମୋତେ ଲାଗିଲା ମୁଁ ସେ ଆପଣଙ୍କୁ କହିଦେଲି, ମୁଁ କହିଲି ପୁରା ସିମ୍ପୁଲ ୱେରେ କହିଲି, ଯଦି ମୁଁ ଘର ପାଖାପାଖି ହେଇଥାନ୍ତା ତାହେଲେ ମୁଁ ଆଉ କ'ଣ ଯାଇନଥାନ୍ତି, ମୁଁ ଏଇଠି ଆସି ଖାଇବି 150 ଟଙ୍କାରେ, ମୁଁ ଆରାମସେ ଖାଇବି, ଆଉ 50 ଟଙ୍କା ବଳିବ, କାହିଁକି ନା ଆଜିକାଲି ଦୁନିଆରେ ତ ସବୁ ପାଖାପାଖି 200 ଟଙ୍କା ମଟନ ନେଉଛନ୍ତି, ଥଣ୍ଡାରେ ପାଟି ଲାଗିଯାଉଛି, ମଟନଟା 200 ଟଙ୍କାରୁ କମ୍ ନେଉନାହାନ୍ତି, 200 ଟଙ୍କା 170 ଏମିତି ଚାଲିଛି ହେଲା। କଟକରେ ଗୋଟେ ଖାଇଥିଲି ମସ୍ତ ଯେଉଁ ମାଲ ଗୋଦାମ, ସେଇଟା ପୁରା ଭୁବନ ମଟନ ହେଲା ମସ୍ତ, ତାକୁ ଭାଇ ପଇସା ଦେଇକି ମୁଁ ଯାଇପାରିବି ଖାଇବା ପାଇଁ, କିଛି ଅସୁବିଧା ନାହିଁ। ତ ମୁଁ ଯେମିତି କହିଲି ଯଦି ମୁଁ ଘର ଏଠି ପାଖାପାଖି ଥାନ୍ତା ମୁଁ ଆସିକି ରେଗୁଲାର ଖାଇବି, କିଛି ଅସୁବିଧା ନାହିଁ, 150 ଟଙ୍କା ଖାଇବି, 4ଟା ଆଉ ଗୋଟେ 50 ଟଙ୍କା ବଢ଼ିଲା ମୁଁ 50 ଟଙ୍କାରେ ରୋଲ୍ଟି ବାଡ଼େଇଦେବି, ଖୋଲା କଥା, ବଜେଟ୍ ଫ୍ରେଣ୍ଡଲି। ଆଉ ଯଦି ହଁ ମୁଁ ଅଛି ଦୂରରେ, ମାନେ ଧର ମୁଁ ପିପିଲି ରହୁଛି କି ମୁଁ କଟକ ରହୁଛି, ମୁଁ ଆସିବି ସ୍ପେଶାଲ କିଶୋର ଭାଇନାଙ୍କ ମଟନ ଖାଇବା ପାଇଁ ଆସିପାରିବି, ଯଦି କେବେ ଖାଇନି ତାହେଲେ ଆସିପାରିବି, ଠିକ୍ ଅଛି। କିନ୍ତୁ ରେଗୁଲାର ମୁଁ ଆଉ ଥରେ ଆସିବିନି, ହଁ ଗୋଟେ ଆଉ ଗୋଟେ ଏମିତି ହେଇଯିବ ସାଙ୍ଗରେ କେବେ ଗୋଟେ ଯିବା ଟ୍ରାଏ କରିବା ଖାଇବା, ସେଇଟା ଅଲଗା ଜିନିଷ, ମୁଁ ଯାଇ ଖାଇପାରିବି, ବୁଝିଗଲେ କଥାଟା ମୁଁ କ'ଣ କହିବାକୁ ଚାହୁଁଛି। ତ ଖୋଲା କଥା 150 ଟଙ୍କାରେ ଜିନିଷ ବହୁତ ବଢିଆ ଅଛି, କିଛି ଖରାପ ନାହିଁ, ତାହେଲେ ଆରାମସେ ଆସିକି ଟ୍ରାଏ କରିପାରିବେ, ଆରାମସେ ସବୁ ଲୋକ ଖାଇପାରିବେ, ସିମ୍ପୁଲ ଜିନିଷ, ନହେଲେ ଲୋକଙ୍କ ନାଁକୁ ଆସୁଛନ୍ତି ଖାଉଛନ୍ତି, ଏତେ ଭିଡ଼ ହେଉଛି, ଯଦି ଖରାପ ହେଇଯାଉଛି ଲୋକଙ୍କ, ମୁଁ ତ ଆଜି ହେଲି ଲୋକଙ୍କ ଆସିକି ଖାଉଛନ୍ତି, କିଛି ଲୋକ ଭଲ ଲାଗେ ପେପରେ, ଗୋଟେ ଆପଣ ଗୋଟେ ପୁରା ଗୋଟେ ଅଲଗା ଟାଇପ୍ର ଏକ୍ସପେକ୍ଟେସନ ନେଇକି ଯିବେ ନା, ଆପଣ ଭଲ ଲାଗିବ, ମାନେ ଯେମିତି ଭଲ ପୁରା ମାନେ ହଁ ପୁରା ଭୋଜି ଷ୍ଟାଇଲ ଥିବ, ହଁ ସେଭଳିଆ ନୁହଁ, ସିମ୍ପୁଲ ଷ୍ଟାଇଲରେ ବନାଉଛନ୍ତି, ଭଲ ଲାଗୁଛି, କିଛି ଖରାପ ନାହିଁ, ମଟନ ବାସନଟା ଆସୁଛି ଆରାମସେ 150 ଟଙ୍କା ଲୋକ ଖାଇବେ। ଆଉ ମୁଁ କହୁଛି ବା ଏଇ ଲୋକ ଯଦି 150 ଟଙ୍କା ନେଉଛି, ଆକୁ ଯଦି ଆଉ 50 ଟଙ୍କା ଦିଆହବ ଇଏ ପୁରା ଖେଳ କରିଦେବ, ଏମିତି ଭୁବନେଶ୍ୱର 1 ନମ୍ବର ହେଇଯିବ, ଖୋଲା କଥା କହିଦେଉଛି, କାହିଁକି ଇଏ ତ କୁହନ୍ତି ସବୁ ଲୋକ ଯେମିତି ସମସ୍ତେ ଖାଇପାରିବେ, ସେଟାର କଥା। ତ ଭାଇ ମୁଁ ଫୁଡ଼ ବ୍ଲଗର ଯେମିତି ଫାଷ୍ଟ କହିଲି, ମୁଁ ଗୋଟେ ୱେରେ କହିବି ନା କି ମୁଁ ଏଇଟା ପୁରା ଖରାପ କହିବି, ଆଉ ଆପଣମାନେ ଶୁଣିବାକୁ ଚାହୁଁନି କି ମୁଁ ସବୁବେଳେ ଖରାପ କହିପାରିବି, ନା ଆମେ ଯେଉଁଠି ଖରାପ, ହଁ ଖରାପ କହିନି, ଖରାପ କହିଛି, ଭିଡ଼ିଓ ଦେଖିବେ କହିଛି ମାନେ ଅଲଗା ଟାଇପ୍ର କହିଛି। ଯଦି ଆମେ ରେଟିଂ ଦେବାକୁ ଯିବୁ
ତାହେଲେ ଦେଖନ୍ତୁ ପଇସା ଦେଖିଦେବୁ ହେଲା ରେଟିଂଟା ଏକରେ 150 ଟଙ୍କା ଦୁଇରେ ପୁରା ପ୍ରପର ହାଇଜିନିକ ମେଣ୍ଟେନ୍ କରୁଛନ୍ତି ଦେଖିଲି ପୁରା ବଢିଆ ସର୍ଭିସ ସାଙ୍ଗସାଙ୍ଗ ମଗେଇବ ସାଙ୍ଗସାଙ୍ଗ ଖାଇବା ଦେଉଛନ୍ତି ଆଗରୁ ଆମେ ଭିଡିଓ ଭିଡିଓ ଦେଖିଛୁ ତାଙ୍କର ହାଇଜିନିକ ହଁ ସେ ତ ଅଳିଆ ଭଳିଆ ଥିଲା ଏବେ ଟିକେ ବଢିଆ ହେଇଗଲାଣି ପୁରା ଚିକଣ ତ ରେଷ୍ଟୁରାଣ୍ଟ ତ ପୁରା ଆଉ ଆରାମସେ 80 ଟଙ୍କା 150 ମଟନ୍ ବାଡ଼େଇ ଦେଇ ଯିବେ ଆଉ କ'ଣ ବୁଝିପାରିଲେ ତ ଫ୍ୟାନ ଫ୍ୟାନ ଲାଗିନି ଖରାଦିନ ଫ୍ୟାନ ଲାଗିନି ଏଠି ଥଣ୍ଡା ଲାଗୁଛି ତ ତଳ ଫ୍ଲୋଟା ବୋଲି ନା ଯେତିକି ଲୋକ ଅଛନ୍ତି ଅଧା ଲୋକ ଗରମ ରହିବେ ଅଧା ଲୋକ ବାହାରେ ରହିବେ ସେଥିପାଇଁ ଖୋଲି ଦେଇଛନ୍ତି ଆସିଲେ ଖାଇଦେଇ ପଳେଇଲେ ସେମିତି ସେପଟେ ବିନା ଏସିରେ ଲୋକ ଖାଉଥିଲେ ଖାଇବା ଦେଲେ ଲୋକ ଖାଇବେ ଲୋକ ନାଁକୁ ଭିଡ଼ଉଛନ୍ତି ସେଟା ହେଲା କଥା ଗୋଟେ ଜିନିଷ ଯେହେତୁ ବେଶୀ କ୍ୱାଣ୍ଟିଟିରେ କରୁଛନ୍ତି ସେ ଯାହା ପାଉଛନ୍ତି କାଟି କୁଟିକି ପକେଇ ଦିଅନ୍ତି ନା କ'ଣ ଟିକେ ସଫା ସଫି କରି ମଟନଟା ପକେଇଲେ ଭଲ ଲାଗିବ ମଟନ ଗୋଟେ ଗୋଟେ ଜିନିଷ ରହିଛି ଆପଣ ଜାଣିଥିବେ ଟିକେ ତାକୁ ଖାଆନ୍ତିନି ଲୋକମାନେ ସେଗୁଡ଼ା ବି ଟିକେ ପଡ଼ିଯାଉଛି ତ ସେଇଟା ଟିକେ ସାଇଡ୍ କରି ଖାଇବେ ଆଉ ସେଇଟା ଟିକେ ମାନେ କାଟିଲା ବେଳେ ଟିକେ ସେଇଟା ଧ୍ୟାନ ଦେବା ଦରକାର ନା କ'ଣ ସେଇଟା ଠିକ୍ ନା ଆଜି ଗୋଟେ କ'ଣଟା ମୁଁ ତ ମତେ ଲାଗୁଛି ଛେଳିକି ଆଣ୍ଡିଟା ପଳେଇ ଆସିଲା ସତରେ ମତେ ଯାହା ଲାଗିଲା ହେଲା ଛାଡ ଏଇଠି ବାଡ଼ାବାଡ଼ି ହେଇଥାନ୍ତା ସିଏ ରିଟର୍ନ ଇଏ ରିଟର୍ନ ସିଏ ରଗର କି ଇଏ ଅନାନି ଠୋଟା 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 ତାପରେ ଗାଭାସ୍କର ନ୍ୟୁଜରେ ହାଇଲାଇଟ୍ ଯଦି ଆମେ ରେଟିଂ ଦବୁ ତାହେଲେ 10 8.5 ଠିକ ଅଛି ନା କ'ଣ 8.5 ବହୁତ ତାଙ୍କର ମଜର ପ୍ରୋବ୍ଲେମ ଏସବୁ ହେଲା ତଥାପି ସେ ଷ୍ଟ୍ରଗଲ କରି ଆଉ ଗୋଟେ ନୂଆ ଦୋକାନ କରୁଛନ୍ତି ଯିଏ ଭାଇ ହାର୍ଡୱେର୍ କରୁଛି ନା ସିଏ କେବେ ହାର ମାନିବନି ଖୋଲା କଥା ରଖିବେନି ତ ସେଟା ତ ଜିନିଷ ଠିକ ଅଛି ଭଲ ହେଲା ମାନେ ସେତେବେଳେ କଣ ଅନହାଇଜିନିକ ଥିଲା ଯାହା ମୁଁ ସବୁବେଳେ କୁହେ ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ କେବେ ସେଟା ଭାବିବେନି କି ମୋ ସହିତ ଏଇଆ ହଉଛି ବୋଲି ଯଦି ହଉଛି ତାର କିଛି ନା କିଛି କାରଣ ଅଛି ଆଜିକା ଡେଟ୍ରେ ଦେଖନ୍ତୁ କେତେ ବଢିଆ ହୋଟେଲଟା ହେଇଗଲା କେତେ ଚିକଣ ଲାଗୁଛି ଲୋକମାନେ ଶାନ୍ତିରେ ଖାଇଲେ ନିଜକୁ ଲାଗିବ ମୋର ଗୋଟେ ମସ୍ତ ହୋଟେଲଟା ଅଛି ସ୍ପେଶାଲ ଗୋଟେ କିଶୋରଙ୍କ ପାଇଁ କୁହ ତ ସେମାନେ ଆଜି ଏ ଭିଡିଓରେ ଦେଖିକି ଭିଡିଓଟା କେମିତି ଲାଗିଲା ସେ କମେଣ୍ଟ କରିବେ ଯଦି ଭଲ ଲାଗିଲା ସେ ଲାଇକ୍ କରିବେ ସାଙ୍ଗମାନେ ସେୟାର କରିବେ କେବେ ଭୁଲିବେନି ଦେଖିବା ଗୋଟେ ବଡ଼ ବ୍ଲଗ୍ରେ ରହିଲି ଜୟ ଜଗନ୍ନାଥ।